ଦିଲ୍ଲୀ କ୍ୟାପିଟାଲ ଏବଂ ଲକ୍ଷ୍ନୌ ସୁପର ଜାଏଣ୍ଟସ ମଧ୍ୟରେ ଖେଳାଯାଇଥିବା ମ୍ୟାଚ୍ରେ ଦିଲ୍ଲୀ କ୍ୟାପିଟାଲ ରୋମାଞ୍ଚକ ଭାବେ 1 ୱିକେଟରେ ବିଜୟ ହାସଲ କରିଛି। ଦିଲ୍ଲୀ 65 ରନରେ 5 ୱିକେଟରେ ହରାଇଥିବା ବେଳେ ଜିତିବ ବୋଲି ବିଶ୍ୱାସ କରାଯାଉନଥିଲା। କିନ୍ତୁ ଆଶୁତୋଷ ଶର୍ମାଙ୍କ ଧୁଆଁଧାର ବ୍ୟାଟିଂ ବଳରେ ଦିଲ୍ଲୀ କ୍ୟାପିଟାଲ ବିଜୟ ହାସଲ କରିଛି। ଆଶୁତୋଷ ଶର୍ମା ଶେଷରେ ଛକା ମାରି ଦିଲ୍ଲୀକୁ ବିଜୟ ଭେଟି ଦେଇଥିଲେ। ଦିଲ୍ଲୀ କ୍ୟାପିଟାଲ ପ୍ରଥମେ ଟସ୍ ଜିତି ବୋଲିଂ ନିଷ୍ପତ୍ତି ନେଇଥିଲା। ଜବାବରେ ପ୍ରଥମେ ବ୍ୟାଟିଂ ଆସିଥିବା ଲକ୍ଷ୍ନୌ ସୁପର ଜାଏଣ୍ଟସ 20 ଓଭରରେ 209 ରନ୍ କରି 8 ୱିକେଟ୍ ହରାଇଥିଲା। ଲକ୍ଷ୍ନୌ ସୁପର ଜାଏଣ୍ଟସ ପକ୍ଷରୁ ମିଚେଲ ମାର୍ଶ 72 ରନ୍ କରିଥିବା ବେଳେ ନିକୋଲାସ ପୁରନ 75 ରନ୍ କରିଥିଲେ ଏବଂ ଡେଭିଡ୍ ମିଲର 27 ରନ୍ କରି not out ଥିଲେ। ଦିଲ୍ଲୀ କ୍ୟାପିଟାଲ ପକ୍ଷରୁ ମିଚେଲ ଷ୍ଟାର୍କ 3 ୱିକେଟ୍ ନେଇଥିବା ବେଳେ କୁଲଦୀପ ଯାଦବ 2 ୱିକେଟ୍ ନେଇଥିଲେ ଏବଂ ମୁକେଶ କୁମାର ଗୋଟେ ୱିକେଟ୍ ନେଇଥିଲେ। 210 ରନ୍ର ବିଜୟକୁ ପିଛା କରି ଓହ୍ଲାଇଥିବା ଦିଲ୍ଲୀ ପକ୍ଷରୁ ଫାଫ୍ ଡୁପ୍ଲେସ୍ 29 ରନ୍ କରିଥିବା ବେଳେ ଅକ୍ଷର ପଟେଲ 22 ରନ୍ କରିଥିଲେ ଏବଂ ଷ୍ଟୁବ୍ସ 34 ରନ୍ କରିଥିଲେ। ଦିଲ୍ଲୀ 6 ୱିକେଟ୍ ହରାଇ ସଙ୍କଟରେ ପଡ଼ିଥିବା ବେଳେ ଇମ୍ପାକ୍ଟ ପ୍ଲେୟର ଆଶୁତୋଷ ଶର୍ମା ଏବଂ ନ୍ୟୁ ପ୍ଲେୟର ନିଗମ ଭଲ ଖେଳିଥିଲେ। ନିଗମ 39 ରନ୍ କରି ଆଉଟ୍ ହୋଇଯାଇଥିଲେ। ନିଗମ ଆଉଟ୍ ହେଲା ପରେ ଦିଲ୍ଲୀ କ୍ୟାପିଟାଲ୍ସ ଗୋଟେ ପରେ ଗୋଟେ ୱିକେଟ୍ ହରାଇଥିଲା। କିନ୍ତୁ ଆଶୁତୋଷ ଶର୍ମା ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ। ଆଶୁତୋଷ ଶର୍ମା 66 ରନ୍ କରି not out ଥିବା ବେଳେ ଶେଷରେ ଛକା ମାରି ଦିଲ୍ଲୀ କ୍ୟାପିଟାଲ୍ସକୁ ବିଜୟ ଭେଟି ଦେଇଥିଲେ।